ଗଛ ଦେଖିଆ କୋଉ ଗଛ ଦେଖିଛି କୋଉ ଗଛ ଏଇ ଗଛ ପରା ଏଇ ଗଛ ହଁ ଏ ବରଣ ଗଛ ୟା ମୁହଁକୁ ଯେମିତି ଭଲ କଲୁନି ମୋ ବଥୁ ବାବା ସାଙ୍ଗେ ଭଲ କରିଦବୁ ନାଇଁ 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 ଦେଖିଲି ଭଲ ହେଲା ନାଇଁ ତ ଅଜା କାଇଁ ଭଲ ହେଲାନି ତ ବାଡି ଖିଆ ରହି ଜଳା ପୋଡା ମୁହା ତୁମର ଗୋଇଠା ମାଇଲ ମୁଁ କାଇଁ ମାରିବି କିଏ ଗଲା ଏଇଠି ମୁଁ ଯାଉଛି ଘରକୁ କିଛି ନାହିଁ ଲାଗରେ ମୁଁ କାହିଁ ସେ ଭୂତକୁ ଟିଆଉଥିଲି ବୁଢା କାଳରେ ହେ ପ୍ରଭୁ ହେ ଈଶ୍ୱର ହେ ଜଗା ତୋ କଳା ଅନ୍ଧାରରେ ମତେ ମହୁଲି କୁଆଡେ ଗଲା ମୁଁ କି ଜାଣିଲି ବୁଢା ଆଜି ମଲା ଛୋଟା ବୁଢା ଆଜି କଣ କରିବ ପ୍ରବଳ ଡର ମାରୁଛି ଛୋଟା ବୁଢା ତୁ ଏଠି କଣ କରୁଛୁ ଅଛୁ ମତେ ନେଇ କରେ ମୋ ବୁଢୀ ସେଠି ଅପେକ୍ଷା କରିଥିବ ଆମେ ତମର କଣ କଲୁ ଆମେ ଏବେ ତ କାହିଁ କରୁଛ ତମେ ଯୋଉ ବରୁଣ ଗଛ ତଳେ ଥଟ୍ଟା କରୁଥିଲ